ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଶିବରାତ୍ରିରେ ପୂଜା କେମିତି କରିଲେ, କହିବେ। ଶିବରାତ୍ରି ତ ସାଧା ହୁଏ, ବିନା ପିଆଜ ରସୁଣରେ। ତ ମୋର ବି ସେ ବିନା ପିଆଜ ରସୁଣରେ ରୋଷେଇ ହେଇଥିଲା। ଆଜି କ୍ଷୀରି ଟିକେ ବନେଇଥିଲି। କ୍ଷୀରି ବନେଇବାର କାରଣ ହେଲା, ହଜବେଣ୍ଡ କହିଲେ ବୋଲି ବନେଇଲି। ନହେଲେ ଫାଷ୍ଟିଂ କରିକି କହିଲେ ଏତେ ଟାଇମ୍ କିଏ କରିଲେ ରୋଷେଇ କରିବ ଠିଆ ହେଇକି? ଫାଷ୍ଟିଂରୁ ମନେ ପଡ଼ିଲା, ଆପଣମାନେ ଶିବରାତ୍ରି ପୁରା ନିର୍ଜଳା ରହିକି କରନ୍ତି ନା ସନ୍ଧ୍ୟାବେଳେ ଦୀପ ଦେଇ ସାରିଲା ପରେ ଖାଆନ୍ତି? ମୁଁ ତ ପୁରା ନିର୍ଜଳା ରହିକି କରେ, ତା ପରଦିନ ପୂଜା କରିସାରିଲା ପରେ ଖାଏ। ଆପଣମାନେ କ'ଣ କରନ୍ତି, କମେଣ୍ଟରେ କହିବେ। ଯେତେବେଳେ ରୁମ୍ରେ ରହୁଥିଲି ମୁଁ, ସେତେବେଳେ ଆମେ ରୁମମେଟ୍ ମାନେ ମିଶିକି ସନ୍ଧ୍ୟା ଆଗରୁ ମନ୍ଦିରକୁ ଯାଇକି ମନ୍ଦିରରେ ବସିକି ଦୀପ ଜାଳୁଥିଲେ। ଭାରି ବଢ଼ିଆ ଲାଗୁଥିଲା ମନ୍ଦିରରେ ବସିକି ଦୀପ ଜାଳିବାଟା। ଭୁବନେଶ୍ୱରରେ ତ 10ଟା 10:30 ଭିତରେ ଲିଙ୍ଗରାଜଙ୍କ ମତରେ ମହାଦୀପ ଉଠିଯାଏ। ତ ଆମେ ବି ମହାଦୀପ ଉଠିଲା ପରେ ପୂଜା ଶେଷ କରିକି ରୁମ୍କୁ ଫେରୁଥିଲୁ। ଶିବରାତ୍ରି ଆସିଲେ ସେ ଦିନ ଗୁଡ଼ା ମନେ ପଡ଼େ ଭାରି। ଏ ତ ଗଲା ରୁମ୍ କଥା। ଘରେ ଥିଲେ ମାଆଙ୍କ ସହିତ ବସିକି ରାତି ପୁରା ଉଜାଗର ହେଇକି ଠାକୁର ଘରେ ବସିକି ଆମେ ଦୀପ ଜାଳୁ। ରାତି ଚାହିଁକି ଦୀପ ଜାଳିଲେ ନିଦ ଆସେ ଭାରି। ତ ସେ ନିଦଟାକୁ ଆଭଏଡ଼ କରିବା ପାଇଁ ଟିଭିରେ ଦେଉଥାଏ ନା, ମହାଦେବ କେଉଁ ମନ୍ଦିରରେ ମହାଦେବଙ୍କର ପୂଜା କେମିତି ଚାଲିଛି, ତାକୁ ଦେଖୁଥାଉ। ନହେଲେ ମା ତାଙ୍କର ବସିକି ମହାଦେବଙ୍କର ସ୍ତୁତି, ମହାଦେବଙ୍କର କ'ଣ ବହି ଥାଏ, ତାକୁ ପଢ଼ୁଥାନ୍ତି। ଆଉ କ'ଣ କରୁ କହିଲେ, ଫୋନ୍ କରିକି ରିଲେଟିଭ୍ସ ମାନଙ୍କ ସହିତ ଟିକେ କଥା ହେଇଯାଉ। କଥା ହେବାର ମାନେ ହେଲା ନିଦଟାକୁ ଟିକେ ଆଭଏଡ଼ କରିବା କଥା, ନିଦଟା ଯେମିତି ନ ହଉ। ମୟୂରଭଞ୍ଜ ସାଇଡ଼୍ରେ ରାତି ଯାକ ଦୀପ ଜାଳନ୍ତି, ଭୋର ସକାଳୁ ମହାଦୀପ ଉଠାନ୍ତି। ଆପଣଙ୍କ ଆଡ଼େ ପୂଜା କେମିତି କରନ୍ତି, ମହାଦୀପ କେତେବେଳେ ଉଠାନ୍ତି, କମେଣ୍ଟରେ କହିବେ। ଚାଲନ୍ତୁ, କଥା ହଉ ସମୟ ବି ଜଣାପଡ଼ିଲାନି। ଏପଟେ ମୋ ରୋଷେଇ ବି ସରିଗଲାଣି, କ୍ଷୀରି ବି ରେଡ଼ି ହେଇଗଲାଣି, ଆଳୁଦମ ବି ରେଡ଼ି। ପୁରୀଟାକୁ ଛାଣିଲେ ରୋଷେଇ ସରିଲା। ଆଉ ଆଜି ଶିବରାତ୍ରିରେ ଆପଣମାନଙ୍କର କ'ଣ ହେଇଛି ରୋଷେଇରେ, କମେଣ୍ଟରେ କହିବେ। ଶନିବାର ତ ଭ୍ୟାଲେଣ୍ଟାଇନ୍ ଡେ ଥିଲା। ଆପଣମାନେ କ'ଣ କରିଲେ ଆଉ କ'ଣ ଗିଫ୍ଟ ମିଳିଛି କହିବେ। ଆଉ ମୁଁ କ'ଣ କଲି, ମୋତେ କ'ଣ ଗିଫ୍ଟ ମିଳିଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ହେଇ ଚାଲନ୍ତୁ, କ୍ଷୀରି ରେଡ଼ି ହେଇଗଲା, ଆଳୁଦମ ବି ମୋର ରେଡ଼ି। ସାଇଡ଼୍ରେ ଯେଉଁ ପେପର୍ ବ୍ୟାଗ୍ଟା ଦେଖୁଛନ୍ତି, ଏଇଟା ଦେଖନ୍ତୁ, ୟା ଭିତରେ ମୋର ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି ଗିଫ୍ଟରେ। ଆଉ ଏଇ ଯେ ଗିଫ୍ଟଟା, ଏଇଟା ନିଜେ କୁହା କରେଇକି ଆଣିଲି ମୋ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ କହିକି। ଆପଣମାନଙ୍କ ସାଙ୍ଗରେ କାହା ସହିତ ଏମିତି ହୁଏ, କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ଗିଫ୍ଟ ବି କ'ଣ ଅଛି, କମେଣ୍ଟରେ କହିବେ। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା ରେଡ଼ି, ହଜବେଣ୍ଡକୁ ଦେଇଦେବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ କହିବେ, ସବସ୍କ୍ରାଇବ୍ କରିବେ।